ଚାଲିଛି। ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ, ମହଣ ମହଣ ସୁନାରେ ସଜେଇବେ ଶ୍ରୀଜୀଉ ଏବଂ ବଡ଼ ତଡ଼ାଉ ବେଶ ମଧ୍ୟ ଆକୁ କୁହାଯାଏ। ଯଦିଓ ଗତ 2 ବର୍ଷ ହେଲାଣି ଦର୍ଶକମାନେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି, କିନ୍ତୁ ଟେଲିଭିଜନ ମାଧ୍ୟମରେ ଦେଖିବାର ସେଥିପାଇଁ ବ୍ୟବସ୍ଥା କରାଯାଇଛି, କାରଣ ବାଧକ ସାଜିଛି କରୋନା କଟକଣା। ତେବେ ଯାହା ବି ହେଉ, ଭକ୍ତମାନେ ଏହା ମଧ୍ୟ ଚାହାନ୍ତି କି ଆମେ ପଛେ ନ ଯାଉ, କିନ୍ତୁ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ପରମ୍ପରା ନିଶ୍ଚିତ ଭାବରେ ବଜାୟ ରହୁ। ତେଣୁ ସେହି କ୍ରମରେ ବିନା ଭକ୍ତରେ ଗତ 2 ବର୍ଷ ହେଲାଣି ରଥଯାତ୍ରା ଅନୁଷ୍ଠିତ ହେଉଛି। ରଥଯାତ୍ରା କୁହନ୍ତୁ, ବାହୁଡ଼ା କଥା କୁହନ୍ତୁ, କି ସୁନାବେଶ ହେଉ, କି ନୀଳାଦ୍ରି ବିଜେ ହେଉ, କି ଅଧରପଣା ହେଉ, ସବୁ କିଛି ବିନା ଭକ୍ତରେ ଅନୁଷ୍ଠିତ ହେଉଛି। ତେବେ ଯାହା ବି ହେଉ, ଏହି ସମୟରେ ଖିମ୍ଜି ଏବଂ ଅର୍ଗସ୍ ନ୍ୟୁଜ୍ ତରଫରୁ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି, ଏବଂ ଯେଉଁଥିରେ ଆପଣମାନେ ସଠିକ୍ ଉତ୍ତର ଦେଇ ଏକ ଗୋଲ୍ଡ କଏନ୍ ମଧ୍ୟ ଖିମ୍ଜି ତରଫରୁ ଜିତି ପାରୁଛନ୍ତି। ତେଣୁ ସେହି କ୍ରମରେ ଯେହେତୁ ଆଜି ହେଉଛି ସୁନାବେଶ, ତେଣୁ ସୁନାବେଶ ପାଇଁ ମଧ୍ୟ କିଛି ପ୍ରଶ୍ନ ରହିଛି। ଏବଂ ପ୍ରଥମ ପ୍ରଶ୍ନ ହେଉଛି, ରଥ ଉପରେ ସୁନାବେଶ କେଉଁ ତିଥିରେ ହୋଇଥାଏ? ପୁଣି ଥରେ କହି ରଖୁଛି, ପ୍ରଥମ ପ୍ରଶ୍ନ ସୁନାବେଶ ପାଇଁ ଯେଉଁ କୁଇଜ୍ ପ୍ରତିଯୋଗିତା ହେଉଛି, ତାର ପ୍ରଥମ ପ୍ରଶ୍ନ ହେଉଛି, ରଥ ଉପରେ ସୁନାବେଶ କେଉଁ ତିଥିରେ ହୋଇଥାଏ? ଏବାର ଯିଏ ସଠିକ୍ ଉତ୍ତର ଦେବେ ନିଶ୍ଚିତ ଭାବରେ ତାଙ୍କୁ ଖିମ୍ଜି ତରଫରୁ ଏକ ଗୋଲ୍ଡ କଏନ୍ ପ୍ରଦାନ କରାଯିବ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ମଧ୍ୟ ପ୍ରଶ୍ନ ଆପଣଙ୍କ ସାମ୍ନା ରହିଛି କି ରଥ ଉପରେ ସୁନାବେଶ କେଉଁ ତିଥିରେ ହୋଇଥାଏ। ଆପଣଙ୍କ ପାଇଁ ଅପ୍ସନ୍ ରହିଛି 4ଟି। ଏ ହେଉଛି ଏକାଦଶୀ, ବି ହେଉଛି ଦଶମୀ, ସି ହେଉଛି ଦ୍ୱାଦଶୀ ଏବଂ ଡି ହେଉଛି ସଂକ୍ରାନ୍ତି। ତେଣୁ ଆପଣ ଭିତରୁ କେଉଁଠି ସଠିକ୍ ଉତ୍ତର, ଆପଣ ତାର ଉତ୍ତର ଯିଏ ଦେବ ଏବଂ ବିଜେତା ଯିଏ ହେବେ, ସେ ଖିମ୍ଜି ତରଫରୁ ଗୋଲ୍ଡ କଏନ୍ ଜିତିବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ।